ଶିଳ୍ପାୟନ ଧୂଆଁବାଣର ଆଉ ଏକ ଉଦାହରଣ ଶୀତଳ ଭଣ୍ଡାରରେ ଗ୍ରେନ୍ ଭ୍ୟାଲି ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ପଡ଼ି ରହିଛି କେନ୍ଦ୍ର ଦେଇଥିବା 93 କୋଟି ଟଙ୍କା। ଏହି ସ୍ଥାନରେ ହୋଇଥାନ୍ତା 200 କୋଟିର ପ୍ରକଳ୍ପ। ଏପ୍ରିଲ 2018ରୁ ପ୍ରଡକ୍ସନ ଆରମ୍ଭ ପାଇଁ ଥିଲା ଡେଡ୍ଲାଇନ୍। ଉତ୍ପାଦନ ତ ଦୂରର କଥା, ବିଲ୍ଡିଂ ନିର୍ମାଣ କାମ ବି ଶେଷ ହୋଇପାରିନି। ଅନିଶ୍ଚିତତା ଭିତରେ 18,000 କୋଟିର ରାଜସ୍ୱ ଆୟ ପ୍ଲାନ। 2016 ସେପ୍ଟେମ୍ବର ମାସରେ ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ ମାନୁଫ୍ୟାକ୍ଚରିଂ କ୍ଲଷ୍ଟର ଇଏମ୍ସି ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସରକାର ଦେଇଥିଲେ ଗ୍ରୀନ୍ ସିଗ୍ନାଲ। ଜମି ଦରକୁ ଛାଡ଼ି 275,18,881 ଟଙ୍କାର ପ୍ରକଳ୍ପକୁ ମିଳିଥିଲା ମଞ୍ଜୁରୀ। କେନ୍ଦ୍ର ସରକାର ତୁରନ୍ତ 93,08,71,580 ଟଙ୍କାର ସହାୟତା ବି ଯୋଗାଇ ଦେଇଥିଲେ। 203.37 ଏକର ପରିମିତ ଜମି ଉପରେ ସମ୍ପୂର୍ଣ୍ଣ ହୋଇଥାନ୍ତା ପ୍ରକଳ୍ପ। ସେପ୍ଟେମ୍ବର 2016ରୁ ଏପ୍ରିଲ 2018 ଅର୍ଥାତ 19 ମାସ ଭିତରେ ସମ୍ପୂର୍ଣ୍ଣ ପ୍ରକଳ୍ପ କାର୍ଯ୍ୟକୁ ଶେଷ କରି ଉତ୍ପାଦନ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ମୋବାଇଲ ଚାର୍ଜର ଠାରୁ ଆରମ୍ଭ କରି ଅନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉତ୍ପାଦନ ହୋଇଥାନ୍ତା। 3ଟି ପର୍ଯ୍ୟାୟରେ ପ୍ରାୟ 7,340 କୋଟି ଟଙ୍କାର ପୁଞ୍ଜି ନିବେଶର ଆକଳନ କରାଯାଇଥିଲା। ଆଉ ଫେଜ୍ 3 ବେଳକୁ ଅର୍ଥାତ୍ 2024 ମସିହା ସୁଦ୍ଧା ପ୍ରାୟ 18,800 କୋଟି ଟଙ୍କାର ରାଜସ୍ୱ ଆୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ ଇଲେକ୍ଟ୍ରୋନିକ୍ସ କ୍ଲଷ୍ଟର ସମ୍ଭାବନା ଏବେ ସନ୍ଦେହ ଘେରରେ। ଅଧା ପନ୍ତରିଆ ଅବସ୍ଥାରେ ଗ୍ରୀନଫିଲ୍ଡ ଇଲେକ୍ଟ୍ରୋନିକ୍ସ କ୍ଲଷ୍ଟର ଏବେ ସୁଦ୍ଧା ପ୍ରକଳ୍ପ ସ୍ଥାନରେ ବାଉଣ୍ଡ୍ରି ୱାଲ୍ ବି ଉଠିପାରିନି। ସେହିପରି ପାଣି ଯୋଗାଣ ଓ ବିଦ୍ୟୁତ୍ ସଂଯୋଗ କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଶହ ଏକର ଜମି ଏବେ ବି ପଡ଼ିଆ ପଡ଼ିଛି। 3 ବର୍ଷରୁ ଅଧିକ ସମୟ ବିତିଗଲାଣି, ହେଲେ ବର୍ତ୍ତମାନ ସୁଦ୍ଧା ଶେଷ ହୋଇପାରିନି ଭିତ୍ତିଭୂମି କାମ। କ୍ଲଷ୍ଟର ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ପ୍ରକଳ୍ପ ପ୍ରତିଷ୍ଠା ପାଇଁ 9ଟି କମ୍ପାନୀର ପ୍ରସ୍ତାବ ଉପରେ ମଞ୍ଜୁର ପ୍ରଦାନ କରାଯାଇଥିଲା, ଯେଉଁମାନେ ଏବେ ନିରୁପାୟ ହୋଇ ହାତ ବାନ୍ଧି ବସି ରହିଛନ୍ତି। କ୍ଲଷ୍ଟର ପ୍ରତିଷ୍ଠାରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଯେତିକି ମିଳିବା କଥା ମିଳୁନି ବୋଲି ଅଭିଯୋଗ ମଧ୍ୟ ହୋଇଛି। ସ୍ୟାକ୍ ରୋବୋଟିକ୍ସ ଲ୍ୟାବ୍ର ପ୍ରତିଷ୍ଠାତା ସାକ୍ଷ୍ୟ ସିଂ ମହାପାତ୍ରଙ୍କୁ ମଧ୍ୟ ଗ୍ରୀନଫିଲ୍ଡ ଇଲେକ୍ଟ୍ରୋନିକ୍ସ କ୍ଲଷ୍ଟରରେ ନିଜର ୟୁନିଟ୍ କରିବା ପାଇଁ ମଞ୍ଜୁରୀ ମିଳିଥିଲା। ଆଉ ସେ ଆବଶ୍ୟକ ଥିବା ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ବା ଡିପିଆର୍ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ହେଲେ କ୍ଲଷ୍ଟରରେ ଏକର ପିଛା ଜମିର ଅତ୍ୟଧିକ ଦରକୁ ନେଇ ଆପତ୍ତି ଉଠାଇଛନ୍ତି ସାକ୍ଷ୍ୟ। ସେହିପରି ଜିଓନ୍ ଏନର୍ଜି କଣ୍ଟ୍ରୋଲ୍ସର ପ୍ରତିଷ୍ଠାତା ପ୍ରଦୀପ୍ତ ପାଣିଗ୍ରାହୀ କହିଛନ୍ତି, ଓଡ଼ିଆ ଉଦ୍ୟୋଗୀମାନେ ଇଲେକ୍ଟ୍ରୋନିକ୍ସ କ୍ଲଷ୍ଟର ବିଷୟରେ ଜାଣିନାହାନ୍ତି। ଓଡ଼ିଶାର କମ୍ପାନୀ ଓଡ଼ିଶାରେ ନିଜର ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଫ୍ୟାକ୍ଟ୍ରି ତିଆରି କରିବୁ, ଆମ ପାଇଁ ସବସିଡି ରହିବା ଦରକାର। ଏ ପ୍ରାଇସ୍ଟା ହୁଏତ 20-25 ଲକ୍ଷ ଟଙ୍କା ଯଦି ଓଡ଼ିଶାର ଅଣ୍ଟରପ୍ରୁନରମାନଙ୍କୁ ଦିଆଯାଏ ପ୍ରାୟୋରିଟି ଟୁ ପ୍ରମୋଟ୍ ଆୱାର ଓନ୍ ଷ୍ଟେଟ୍ ଅଣ୍ଟରପ୍ରୁନର ଯଦି ଦିଆଯାଏ, ହୁଏତ ଅତି ଶୀଘ୍ର ବହୁତ ଗୁଡ଼ାଏ କମ୍ପାନୀ ଆସିକି ସେଠି ନିଜର ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକୁ ସ୍ଥାପନ କରିକି ନିଜର ପ୍ରଡକ୍ସନ୍ ଆଉ ଫ୍ୟାକ୍ଟ୍ରି ଷ୍ଟାର୍ଟ କରିପାରିବେ। ଦୁଇଟା ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି, ଗୋଟେ ହେଉଛି ଆପଣଙ୍କର ସେନ୍ସିଟାଇଜେସନ୍ ଟୁ ଲୋକାଲ ଏଣ୍ଟରପ୍ରେନର୍ସ, କେତେ ମାତ୍ରାରେ ସମସ୍ତେ ଜାଣିନାହାନ୍ତି, ଆଉ ତା ସହିତ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ, ସେମାନେ କେମିତି କରିବେ, କଣ କରିବେ, ଇଭେନ୍ କଣ କରିବେ ଜିନିଷରେ ଜାଣିବାଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଟା ଜଣେଇଲେ ଆପଣ ଇଲେକ୍ଟ୍ରୋନିକ୍ ସେକ୍ଟରଟା ଡେଭଲପ୍ କରିବ। ଇନ୍ଭେଷ୍ଟମେଣ୍ଟକୁ ତ ନେଇକି ଧରନ୍ତୁ ଯେଉଁମାନେ ମେଜର ଇନ୍ଭେଷ୍ଟର୍ସ ଅଛନ୍ତି, ସେମାନଙ୍କୁ ଆଣିବା ପାଇଁ ତ ଆମର ଏଫର୍ଟ ଜାରି ରହିବା ଦରକାର। ସେଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ବହୁତ ଗଭର୍ଣ୍ଣମେଣ୍ଟ ଓ ଇଣ୍ଟେଲେକ୍ଚୁଆଲ ମାର୍କସ୍ ବହୁତ ଅଧିକ। ଏବେ ବଡ଼ ପ୍ରଶ୍ନ, କାହିଁକି ହୋଇପାରୁନାହିଁ ଭ୍ୟାଲି ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର? କେବେ ଆରମ୍ଭ ହେବ ପ୍ରଡକ୍ସନ? କେବେ ମିଳିବ ବେକାରୀଙ୍କୁ ନିଯୁକ୍ତି? ନା ଇଏ କେବଳ ସରକାରଙ୍କ ଶିଳ୍ପାୟନ ଭେଳିକି? ଏନେଇ ନା ଆଇଟି ବିଭାଗ କିଛି ଉତ୍ତର ଦେଉଛି ନା ଏସ୍ଟିପିଆଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।